ଗୋଟେ ସାର୍ଟରେ ବି ବଟନ୍ ଠିକ୍ସେ ନାହିଁ, କ'ଣ ପିନ୍ଧିବି ଏବେ? ଆକ୍ଚୁଆଲି ମୁଁ ସାର୍ଟର ବଟନ୍ଟା ଲଗାଉଥିଲି। ଏସବୁ ଆରାଧ୍ୟା ବୁଝନ୍ତି, କେଉଁ ସାର୍ଟର ବଟନ୍ ଛିଡ଼ିଗଲେ ସିଏ ଲଗାଇ ଦିଅନ୍ତି। ହେଲେ ମୁଁ ବୁଝିଲି, ଦିଅ ମୁଁ ଲଗାଇ ଦେଉଛି। ନାଇଁ, ମୁଁ ମାମାଙ୍କୁ କହୁଛି, ମାମା ଲଗାଇ ଦେବେ। ଆରେ ଏଇ ଛୋଟ କଥା ପାଇଁ ତମେ ଆଣ୍ଟିଙ୍କୁ ଡିଷ୍ଟର୍ବ କ'ଣ ପାଇଁ କରିବ? ଦିଅ, ମୋତେ ଦିଅ, ମୁଁ ଲଗାଉଛି, ଦିଅ। ଦିଅ ବଟନ୍, ଦିଅ। ହଁ, ଏଇଟା ତ ଧୀରେ ଧୀରେ ଆସି ମୋର ଛାତି ତଳେ ଘର କଲୁ ଓରେ ଓଷା ହେବା ଫିକା ଫିକା ଜୀବନରେ କେମିତି ଯେ ଭରି ଦେଲୁ ରଙ୍ଗ ତୁ ଅଜୁବା ପାଇବାର ନାହିଁ ମୋର କହିଦେଲି ତୋ ପ୍ରେମକୁ ଖୁଦା ମାନିଲି ତୋ ପ୍ରେମକୁ ଖୁଦା ମାନିଲି ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ This TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 ku aaj hi visit karantu। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।